25 ଟଙ୍କାରେ ଆଳୁ ଆଣି ୟୁପିରୁ ସେ ରାଜ୍ୟବାସୀକି ଦେବେ, ଗରିବ ଲୋକଙ୍କୁ, କାରଣ ଆଳୁଟା ସମସ୍ତଙ୍କର ଦରକାର। ସେ ଯୋଉଠୁ ଆଣନ୍ତୁ, ୟୁପିରୁ ଆଣନ୍ତୁ, ଲଣ୍ଡନରୁ ଆଣନ୍ତୁ, ଆମେରିକାରୁ ଆଣନ୍ତୁ, ଆଫ୍ରିକାରୁ ଆଣନ୍ତୁ କି ଆରବ କଣ୍ଟ୍ରିରୁ ଆଣନ୍ତୁ, ଆଳୁ ସବସିଡି ଦେଇ ଆମକୁ 30 ଟଙ୍କାରେ ଆଳୁ ଦିଅନ୍ତୁ। ଏଗୁଡ଼ାକ ଭୋପାମି କରନ୍ତୁନି। କିରେ, ୟୁପିରୁ କାହିଁ ତମେ ଆଣିବ? 450 ଟ୍ରକ୍ ଆଳୁ ଆସିସାରିଲାଣି ୱେଷ୍ଟବେଙ୍ଗଲରୁ। ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଫୋନ୍ କଲା ପରେ, କଥାବାର୍ତ୍ତା ହେଲା ପରେ, ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ମୋହନ ମାଝୀ ମୁଖ୍ୟମନ୍ତ୍ରୀକି। 418 ଟ୍ରିପ୍ ଆଳୁ ଆସିଲାଣି। ଆମର ଥିଲେ ନବୀନ ବାବୁ, ଗୋଟିଏ କି ଶୀତଳ ଭଣ୍ଡାର ସୃଷ୍ଟି କରିପାରିଲେ ନାହିଁ। ଭାଇ, ଆଳୁ ରାଜନୀତି ଛାଡ଼ନ୍ତୁ। ସିଏ ଆଳୁ ଦବ, ଇଏ ଆଳୁ ଦବ, ଆମେ କ'ଣ ଦୟାର ପାତ୍ର ଓଡ଼ିଶାର? ନାଇଁ। ବର୍ତ୍ତମାନ ହିନ୍ଦୀ ଆଳୁ ଆଉ ବଙ୍ଗାଳୀ ଆଳୁ ପାଇଁ ଯେମିତି ସୋସିଆଲ ମିଡ଼ିଆରେ ଲଢ଼ାଲଢ଼ି ହେଉଛନ୍ତି, ଆଉ ଯଦି ସିଏ ଗୋଟେ ତରକାରୀରେ ପଡ଼ିଯାଏ, ସିଏ ତ ଆହୁରି ବାଡ଼ିଆ ପିଟା ତା ଭିତରେ ହେବେ ମୋତେ ଲାଗୁଛି। ଆଉ ତରକାରୀ ଆଉ ରଖ, ସିଏ ତ କଢ଼େଇରୁ ଗଳି ପଡ଼ିବେ ତଳକୁ ବାଡ଼ିଆ ପିଟା ହେଇକି। କିନ୍ତୁ ଗୋଟେ କଥା ହେଉଛି, ଗୋଟେ ଢଗ ଅଛି ଗାଁରେ, ଗୋଟେ ଢଗ କହନ୍ତି, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ। ଯଦି ମମତା ବାନାର୍ଜୀ, ମମତା ବାନାର୍ଜୀ ଯେଉଁ ମମତା ଦିଦି, ସିଏ ଭାବିଲା ଯେ ଓଡ଼ିଶାକୁ ମୁଁ ଆଳୁ ନଦେଲେ ଓଡ଼ିଶା ଲୋକ ଆଳୁ ପାଇବେନି, ଓଡ଼ିଶା ଲୋକ ଆଳୁ ବିନା ମୋ ଗୋଡ଼ ହାତ ଆସି ପଡ଼ିକି ମୋ ବୀର ମୋ ପାଇଁ ଦାବି କରିବେ, ଓଡ଼ିଶାରେ ନିଆଁ ଜଳେଇବେ। ଦିଦି, ଆପଣ ଆଳୁ ନଦେଲେ ଆଳୁ ଅଭାବ ଅଛି କି? ଆପଣ ଯେଉଁ ଆଳୁ ଚାଷ କରୁଛନ୍ତି, ଆଳୁ ଚାଷ ଓଡ଼ିଆ ଲୋକ ଓଡ଼ିଶାକୁ ଆଖି ଆଗରେ ରଖିକି ଆପଣମାନଙ୍କର ଚାଷିଆ କରୁଛନ୍ତି ଆଳୁ ଚାଷ। ଆପଣ ଗୋଟେ ଯଦି ଗୋଟିଏ ମାସ ଆପଣଙ୍କର ଆଳୁ ଆମକୁ ନ ଦିଅନ୍ତି, ଆପଣଙ୍କର ଆଳୁ ରହିବନି। ଆପଣଙ୍କ ବିରୋଧରେ ସେଠି ଆପଣଙ୍କର ଚାଷୀମାନେ ହିଁ ହରତାଳ କରିବେ, କାରଣ ଆଳୁରେ ସର୍ବାଧିକ ରାଜସ୍ୱ ନେବା ଲୋକ ହେଉଛି ମମତା ବାନାର୍ଜୀ। ତ ଆପଣଙ୍କର ଲସ୍ ହବ, ଆମର ଓଡ଼ିଶାରେ କିଛି ଲସ୍ ହବନି। ଆମେ ବର୍ତ୍ତମାନ ଯଦି 50 ଟଙ୍କା ଦେଇକି ଆଳୁ କିଣିକି ଖାଇପାରୁଛୁ, ଉତ୍ତରପ୍ରଦେଶର ଆଳୁ ଆସିଲେ ନହେଲେ 30 ଟଙ୍କା କି 35 ଟଙ୍କା ଦେଇ ଖାଇବୁ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଉତ୍ତରପ୍ରଦେଶ ଆଳୁ ଆଉ ୟୁପି ଆଳୁ, ବଙ୍ଗାଳୀ ଆଳୁ ଆଉ ହିନ୍ଦୀ ଆଳୁ। ହିନ୍ଦୀ ଆଳୁ ଭିତରେ ଯଦି ହିନ୍ଦୀ ଆଳୁ ବଡ଼ ହେଉଛି, ହିନ୍ଦୀ ଆଳୁ ଯଦି ମାସେକରେ ପଚି ଯାଉଛି, ତାହେଲେ ସେଥିରେ ଆମ ବେପାରୀମାନଙ୍କର ଦାୟୀ ବୋଲି ମୁଁ କହିବି। କାରଣ ବେପାରୀମାନେ ଯେଉଁମାନେ ଆଳୁକୁ ଲୁଚେଇକି ରଖିକି ଟ୍ରକ୍ ଟ୍ରକ୍, ବସ୍ତା ବସ୍ତା ଆଳୁ ବଜାରରେ ନିଆଁ ଲଗେଇଛନ୍ତି, ସେଇମାନେ ଆଜି କାନ୍ଦୁଛନ୍ତି। ସେଇ ବେପାରୀମାନେ, ବଡ଼ ବଡ଼ ବେପାରୀମାନେ କହୁଛନ୍ତି କ'ଣ ନା ହିନ୍ଦୀ ଆଳୁ, ଉତ୍ତରପ୍ରଦେଶ ଆଳୁ ହେଉଛି କ'ଣ ନା କମ୍ ଦିନରେ ନଷ୍ଟ ହେଇଯାଉଛି। ଭାଇ, ଆଳୁ ରାଜନୀତି ଛାଡ଼ନ୍ତୁ। ସିଏ ଆଳୁ ଦବ, ଇଏ ଆଳୁ ଦବ, ଆମେ କ'ଣ ଦୟାର ପାତ୍ର ଓଡ଼ିଶାର?